ଭାରତର ମିସାଇଲ ମ୍ୟାନ ତଥା ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଆଜି ଜୟନ୍ତୀ ସମଗ୍ର ଦେଶରେ କଲାମଙ୍କ ଜୟନ୍ତୀ ପାଳନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହୋଇଛି ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ପିପୁଲ୍ସ ପ୍ରେସିଡେଣ୍ଟ କଲାମଙ୍କର ସ୍ମୃତିଚାରଣ କରିଛନ୍ତି ଚାରି ଦଶନ୍ଧି ଧରି ସେ ବୈଜ୍ଞାନିକ ଭାବରେ ସମଗ୍ର ବିଶ୍ୱରେ ଥିଲେ ପରିଚିତ କଲାମଙ୍କର ଜନ୍ମ ଦିବସକୁ ଛାତ୍ର ଦିବସ ଭାବରେ ପାଳନ କରାଯାଉଛି ଅକ୍ଟୋବର 15 ତାରିଖ 1931 ମସିହାରେ ତାମିଲନାଡୁର ରାମେଶ୍ୱରମ୍ରେ ସେ ଜନ୍ମଗ୍ରହଣ କରିଥିଲେ समंदर की लहर सुनहरी रेत श्रद्धानाथ तीर्थ शास्त्री रामेश्वरम द्वीप की वो छोटी पूरी दुनिया सब में तू निहत सब तुझ में समाहित तेरी बाहों में पला में मेरी कायनात रही तू जब छेड़ा विश्व युद्ध छोटा सा मैं जीवन बनी थी चुनौती जिंदगी अमानत मिले चलते थे हम पहुंचते किरणों से पहले कभी जाते मंदिर लेने स्वामी से ज्ञान कभी मौलाना के पास लेने अरबी का सबक स्टेशन को जाती रेत भरी सड़क बांटे थे अखबार मैंने चलते पलते साए में तेरे